ଆଜି ପବିତ୍ର ରଜ ସଂକ୍ରାନ୍ତି ପୋଡ଼ପିଠା ପାନ ଖାଇ ପାଳନ କରୁଛନ୍ତି ରଜ। କରୋନା ପରେ ଫେରିଛି ରଜ ମଉଜ, ସହରଠୁ ପଲ୍ଲି ଚାରିଆଡ଼େ ଉତ୍ସବ ମହଲ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ରଜ ଉତ୍ସବରେ ଫେରି ଚମକ। ରଜ ପାଇଁ ଗାଁରୁ ସହର ଉତ୍ସବ ମୁଖର ହୋଇ ଉଠୁଛି, ଘରେ ଘରେ ପିଠାପଣାର ଆଶାର ଲାଗିଛି। ରଜ ଓଡ଼ିଶାର ଏକ ପାରମ୍ପରିକ ପର୍ବ, ଏହାକୁ ରାଜ୍ୟର ଗଣପର୍ବ ବୋଲି ମଧ୍ୟ କୁହାଯାଏ। ରଜ ପର୍ବ 3 ଦିନ ଧରି ପାଳନ କରାଯାଇଥାଏ। କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହରରେ ରଜ ମହୋତ୍ସବ ପାଳନ କରାଯାଇଛି। ବଡ଼ବିଲ PHD ସ୍ଥିତ ନୀଳାଦ୍ରି ପକ୍ଷରୁ ରଜ ମହୋତ୍ସବ କରାଯାଇଥିଲା, ଏଥିରେ ପୁଷ୍ପରେ ସଜ୍ଜିତ ଦୋଳି କରାଯାଇଥିଲା। ଝିଅମାନେ ହସଖୁସିରେ ଦୋଳି ଖେଳିଥିଲେ। ଏହାପରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଝିଲାପି ପ୍ରତିଯୋଗିତା, ନାଚଗୀତ ପ୍ରତିଯୋଗିତା କରାଯାଇଥିଲା। ଷାଠିଏ ବର୍ଷରୁ ଉର୍ଦ୍ଧ ଲୋକମାନଙ୍କୁ ନେଇ ପଞ୍ଚା ପ୍ରତିଯୋଗିତା କରିବା ସହିତ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଯାଇଥିଲା। ଏହାପରେ ଜିତିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହିତ ବିଭିନ୍ନ ପ୍ରକାର ପିଠା ପାନ ଓ ଭୋଜନ ଆୟୋଜନ କରାଯାଇଥିଲା। ଏହା ସହିତ ବଡ଼ବିଲର ମ୍ୟୁନିସିପାଲ ରୁଙ୍ଗୁଟା ଟାଉନ ହଲରେ ସମ୍ବାଦ ସାହିତ୍ୟ ଘର ଓ ତ୍ରିବେଣୀ କଳା କେନ୍ଦ୍ର ପକ୍ଷରୁ ରଜ ଉତ୍ସବ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ବଡ଼ବିଲ ପୂର୍ବତନ ନଗରପାଳ ଦିଲୀପ ମିଶ୍ର, ବଲିଉଡ ଫିଲ୍ମ ନିର୍ମିତା ଅଭିନେତା ଆଶିଷ ମିଶ୍ର, ଏହି ରଜ ମହୋତ୍ସବରେ ସୁଭବ ଦାସ, ପ୍ରତାପ ଦାସ, ସଞ୍ଜୟ ନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏଥିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଓଡ଼ିଶୀ ନାଚ, ଗୀତ ଓ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା। ସୁନ୍ଦର ସୁସଜ୍ଜିତ ଦୋଳି ମଧ୍ୟ କରାଯାଇଥିଲା। ନମସ୍କାର, ମୁଁ ଆଶିଷ ମିଶ୍ର, ବଲିଉଡ଼ରେ ପ୍ରଡ୍ୟୁସର ଆକ୍ଟର ଅଛି। ତ ସେଇ ଚଳିତ ବର୍ଷ ସାର୍ ଯେଉଁ ରଜ ଗଣପର୍ବ ରହିଛି ସାରା ଓଡ଼ିଶାର, ସାର୍ ଏଇ ଗଣପର୍ବ ଉପଲକ୍ଷେ ସାର୍ ସାରା ଓଡ଼ିଶାବାସୀଙ୍କୁ କ'ଣ ଶୁଭେଚ୍ଛା ଦେବେ ସାର୍? ଦେଖନ୍ତୁ, ଏଇ ଗତ 2 ବର୍ଷରେ ଆମ ପର୍ବ ହୋଇପାରୁନଥିଲା କରୋନା ପାଇଁ, କରୋନା ମହାମାରୀ ପାଇଁ ବହୁତ ଲୋକ ହଇରାଣ ହେଲେ। ଏବେ ଯାହା ହଉ, ଜଗନ୍ନାଥ ପ୍ରଭୁ ମା ତାନିକ କୃପାରେ ଏବେ କରୋନାର ମହାମାରୀ ସରିଯାଇଛି। ଆଉ ଏଇ ବର୍ଷ ବହୁତ ଧୁମ୍ଧାମ୍ରେ ରଜ ପର୍ବ ମନା ହେଉଛି। ରଜ ପର୍ବ ଗୋଟେ ହେଉଛି ଟୁ ସେଲିବ୍ରେଟ୍ ୱିମେନ୍ସହୁଡ଼। ତ ଏ ପର୍ବ ଆମ ଓଡ଼ିଶାର ସବୁଠୁ ବଡ଼ ପର୍ବ ଅଛି। ଯେତେ ଲୋକ କାମ କରୁଛନ୍ତି ତାଙ୍କ ଜାଗାରେ, ଯେଉଁଠି ରହନ୍ତି, ସେ ଦୁନିଆରେ ରହନ୍ତୁ, ଭାରତରେ ରହନ୍ତୁ, ସେମାନେ ନିଜ ଘରକୁ ଯାଇକି ସମସ୍ତେ ମିଶିକି ଏଇଟା ପାଳନ କରୁଛନ୍ତି। ପିଠା ତିଆରି ହେଉଛି, ବିଭିନ୍ନ ପ୍ରକାର ପିଠା ତିଆରି ହେଉଛି। ବହୁତ ଖୁସିରେ ସେମାନେ ଦୋଳି ଲଗାଉଛି, ଦୋଳିରେ ସେମାନେ ଝୁଲୁଛନ୍ତି, ଝୁଲିକି ଏଇଟା ଗୋଟେ ଆମ ଧରତୀ ମା ପାଇଁ ଏଇଟା କରାହେଉଛି। ସାର୍, ଯାହାକି 2 ବର୍ଷ ଧରି କରୋନା ମହାମାରୀକୁ ନେଇକି ରଜ ପର୍ବ ପାଳନ ହୋଇପାରୁନଥିଲା, ଏଇ ଚଳିତ ବର୍ଷ କିପରି ଆପଣ ଅନୁଭବ କରୁଛନ୍ତି ରଜ ପର୍ବ? ଏଇ ଯେ 2 ବର୍ଷ ହୋଇନଥିଲା, ତା'ର ମୁଁ ଦେଖୁଛି କି ଏଇ ବର୍ଷ ତ ବହୁତ ଧୁମ୍ଧାମ୍ ରହୁଛି। ଯେତେ ହେଉଥିଲା ଆଗରେ, ତା ଅପେକ୍ଷା ଏଇ ବର୍ଷ ଜ୍ୟାଦା ଧୁମ୍ଧାମ୍ ରହୁଛି। ଏବେ ମୁଁ ବଡ଼ବିଲ୍ରେ ଅଛି, ଏଠି ବହୁତ ଭଲ ଗୋଟେ ପ୍ରୋଗ୍ରାମ୍ ଚାଲିଛି ରଜର। ଏଠି ଯେତେ ପିଲାମାନେ ଅଛନ୍ତି, ଛୋଟ ପିଲା, ବଡ଼ ପିଲାମାନେ, ସେମାନେ ଭଲ ନୃତ୍ୟ କଲଚରାଲ ନୃତ୍ୟ କରୁଛନ୍ତି,
ତା ସାଙ୍ଗରେ ଗୋଟେ ମଡେଲିଂ ପ୍ରୋଗ୍ରାମ୍ ବି ଅଛି ତାଙ୍କର। ଏଇଟା ମୁଁ କହିବାକୁ ଚାହିଁବି ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ବି କି ସେମାନେ ବି ତାଙ୍କ ଛୁଆମାନଙ୍କୁ ପ୍ରୋତ୍ସାହନ କରନ୍ତୁ ଏ ନୃତ୍ୟକଳାରେ। ଏଇଟା ଗୋଟେ ଆଉ ଗୋଟେ ଜିନିଷ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେହେତୁ ଆପଣ ବଲିଉଡ଼ର ପ୍ରଡ୍ୟୁସର ଅଛନ୍ତି, ଆକ୍ଟର ଅଛନ୍ତି, ତ ସାର୍ ମୁଁ ପଚାରିବାକୁ ଚାହିଁବି କି ସାର୍ ଏଇ ଯେଉଁ ଓଡ଼ିଶାର ସଂସ୍କୃତି ରହିଛି, ଯେଉଁ କଳା ରହିଛି, ତା ବିଷୟରେ ଗୋଟେ ଫିଲ୍ମ ଆପଣ କରିବେ କି ନାହିଁ ସାର୍? ନିଶ୍ଚୟ କରିବି, ମୋର ବହୁତ ଇଚ୍ଛା ଅଛି କରିବା ପାଇଁ, ସୁଯୋଗ ମିଳିପାରୁନି, ବଟ୍ ଏଇଥର ମୋତେ ଲାଗୁଛି କି ଏଇ 2022 ନହେଲେ 2023 ଆମେ ନିଶ୍ଚୟ ଗୋଟେ ଫିଲ୍ମ କରିବୁ, ଆଉ ରିଏଲ୍ ଫିଲ୍ମ କରିବୁ। ଏବେ ଆମେ ରିମେକ୍ କରିବୁନି, ଯେ ଆକ୍ଚୁଆଲ୍ ଷ୍ଟୋରି ଆମର ଓଡ଼ିଶା ଓଡ଼ିଆ ଫିଲ୍ମ ଯେଉଁ ହେଉଛି ତା'ର ସବୁର ବେଷ୍ଟ ଫିଲ୍ମ, ସେଟା ଇମୋସ୍ନାଲ୍ ଫିଲ୍ମଟା ଏବେ ଆଉ ତିଆରି ହୋଇପାରୁନି, ବଟ୍ ସେଇଟା ଆମେ ଚେଷ୍ଟା ରହୁଛୁ ସେଟା କରିବା ପାଇଁ। ଆପଣଙ୍କ ପରିଚୟ ମ୍ୟାଡ଼ାମ୍? ମୁଁ CHC ବଡ଼ବିଲ୍ରେ ଡକ୍ଟର ଅଛି, ଆଉ ଏବେ ନ୍ୟୁଲି ଜଏନ୍ କରିଛି 6 ମନ୍ଥସ୍ ହେଲା। ଆଉ ଓଡ଼ିଶାରେ ଗଣପର୍ବ ରହିଛି ରଜ, କ'ଣ କହିବେ ସମସ୍ତ ଓଡ଼ିଶାବାସୀଙ୍କୁ କ'ଣ ଶୁଭେଚ୍ଛା ଦେବେ, ଯେହେତୁ ଆପଣ ଡକ୍ଟର ଅଛନ୍ତି ବଡ଼ବିଲ୍ ମେଡ଼ିକାଲ୍ର, କ'ଣ କହିବେ? ଦେଖନ୍ତୁ, ଏଇ କରୋନା ଯୋଗୁଁ ଆମେ କିଛି ସେଲିବ୍ରେଟ୍ କରିପାରୁନଥିଲେ, 2 ଇୟର୍ସ ହବ ସମସ୍ତେ ଏମିତି ଯାହା ହେଲେ ବି ବହୁତ ସାରା ସଫର କରିଛନ୍ତି ଇଏ କରୋନା ପାଇଁ, ତ ଏଇଟା ଗୋଟେ ନୀଳାଦ୍ରି ତରଫରୁ ବହୁତ ଭଲ ଇନିସିଏଟିଭ୍ ଲୋକଙ୍କ ପାଇଁ, ତାକି ରଜ ସେଲିବ୍ରେଟ୍ କରିବେ ଆଉ ସେଟାକୁ ଏନ୍ଜୟ କରିପାରିବେ, ଯେହେତୁ ଏଇଟା ଆମର ଓଡ଼ିଆ ଫେଷ୍ଟିଭାଲ୍, ସମସ୍ତଙ୍କୁ ଚାନ୍ସ ମିଳିବା କଥା ଆମ ଓଡ଼ିଶାରେ ଏଇଟାକୁ ସେଲିବ୍ରେଟ୍ କରିବା ପାଇଁ, ତ ଏଇଟା ବହୁତ ଭଲ ଇନିସିଏଟିଭ୍, ଆଉ ମୁଁ ବି ଆସିଛି, ମୋତେ ବି ବହୁତ ଭଲ ଲାଗୁଛି, ଆଉ ସବ ହ୍ୟାପି ରଜ ଟୁ ଅଲ୍। ସାର୍ ଆପଣଙ୍କ ପରିଚୟ? ମୋ ନାଁ ସଞ୍ଜୟ କୁମାର ନାୟକ, ସମ୍ବାଦ ସାହିତ୍ୟ ଘରର ଭାଇସ୍ ପ୍ରେସିଡେଣ୍ଟ। ସାର୍ ଚଳିତ ବର୍ଷ ରଜ ମହୋତ୍ସବ କିପରି ଭାବେ ପାଳନ କରୁଛନ୍ତି? ବହୁତ ନିରାଡ଼ମ୍ବରେ ପାଳନ କରୁଛି ସମ୍ବାଦ ସାହିତ୍ୟ ଘର, ଗ୍ରୀନଫିଲ୍ଡ ଏବଂ ତ୍ରିବେଣୀକୁ ମିଶିକି ଏଇ ରୁଙ୍ଗଟା ଟାଉନ୍ ହଲ୍ରେ ଏ ବର୍ଷ 2022 ରଜ ମହୋତ୍ସବକୁ ବହୁତ ଧୁମ୍ଧାମ୍ରେ ପାଳନ କରାଯାଉଛି। ଆଉ ସାର୍ 2 ବର୍ଷ ଧରି ଯେଉଁ କରୋନା ମହାମାରୀ ପାଇଁ ରଜ ପର୍ବ ପାଳନ ହୋଇପାରୁନଥିଲା, କ'ଣ କହିବେ ସାର୍ ଏ ବିଷୟରେ? ସେ ତ ସମସ୍ତେ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଇଟା ଏଇଟା କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ, ସାରା ପୃଥିବୀ ବର୍ଷରେ କରୋନା ଯୋଗୁଁ କୌଣସି କାର୍ଯ୍ୟକ୍ରମ ହୋଇପାରୁନଥିଲା, ତେଣୁକରି ସମସ୍ତେ ବହୁତ ଦୁଃଖରେ ଥିଲେ, ତେଣୁକରି 2 ବର୍ଷ ପରେ ହେଉଛି, ସେଇଥିପାଇଁ ସମସ୍ତେ 2022 ବହୁତ ନିରାଡ଼ମ୍ବର ସହିତ ଓଡ଼ିଶାରେ ବିଶେଷ କରି ଏବଂ ବଡ଼ବିଲ୍ରେ ଏ ବର୍ଷ ଧୁମ୍ଧାମ୍ କରିକି ଆମର ଟାଉନ୍ ହଲ୍ରେ ଆମେ ମନାଉଛୁ ରଜ। ରଜ ମହୋତ୍ସବ ଯେଉଁ କରୁଛନ୍ତି ଆପଣମାନେ ସାର୍, କ'ଣ କ'ଣ ପ୍ରୋଗ୍ରାମ୍ ରହିଛି ଏଥିରେ? ଆମର ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯେପରିକି ଆମର ଯେଉଁ ଓଡ଼ିଶାର ପରମ୍ପରା ରଜ ଗୀତକୁ ନେଇକରି ବେଶିକି ହେଇଛି, ଏବଂ ଛୁଆମାନଙ୍କ ପାଇଁ ଆମ ଲିଟିଲ୍ ମିସ୍ ଗୋଟେ କଣ୍ଟେଷ୍ଟ ହେଉଛି, ଏବଂ ଓଡ଼ିଶୀ ନାଚ ଅଛି, ସମ୍ବଲପୁରୀ ନାଚ ଅଛି, ଏଭଳିଆ ବହୁତ ପ୍ରକାର ଆମର ନାଚ ଆମ ରେଖା ମହାନ୍ତିଙ୍କ ନେତୃତ୍ୱରେ ଏଠି ଏଇଟା ଆମର ଷ୍ଟେଜ୍ରେ ହେଉଛି। ଧନ୍ୟବାଦ। ମୁଁ ଦିଲ୍ଲୀପ ମିଶ୍ର, ବଡ଼ବିଲ୍ ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ୍। ସାର୍, ଏଇ ଚଳିତ ବର୍ଷ ରଜ ମହୋତ୍ସବ କିପରି ପାଳନ କରାଯାଉଛି? ଦେଖନ୍ତୁ, ଏ ପବିତ୍ର ରଜ ମହୋତ୍ସବ ଉତ୍ସବ ଏଠିକି ଏ ସମୟରେ ହିଁ ପାଳନ କରାହେଉଛି, ଆର ଡେଟ୍ ପୁରା ଫିକ୍ସ ଅଛି, ଏ 14 ଜୁନ୍, ଏ 14, 15, 16 ଏ 3 ଦିନ ରଜ ପାଳନ କରାହେଉଛି। ଇଏ ଯେମିତି ଆପଣମାନେ ଜାଣୁଛନ୍ତି କି ବର୍ଷରେ ଧରତୀ ମାତା ଥରେ ରଜସ୍ଥଳା ହେଉଛନ୍ତି, ତାପରେ ପରେ ଇଏ ଦେଶ ଆମର କୃଷି ପ୍ରଧାନ ଦେଶ, ଯେତେ ପ୍ରକାରର ଫସଲ ଏସବୁ ତାପରେ ବୁନା ଯାଉଛି, ଆମର ସାରା ଭାରତବର୍ଷ ଆର ବାହାରେ ଯେଉଁଠି ବି ସମସ୍ତର ଜୀବିକାର ସାଧନ, ଯେ ଆମର ଭୋଜନ ଯେ ସମସ୍ତେ କରୁଛନ୍ତି, ଇଏ ମା ଧରତୀ ମାତା ଦେଉଛନ୍ତି, ଆଉ ଇଏ ରଜଶାଳା ହେଉଛନ୍ତି ଏ ସମୟରେ, ଯେମିତି ଆମର ମା ଭଉଣୀମାନେ ଠିକ୍ ତାଙ୍କର ସମୟରେ ଯେତେବେଳେ ହେଉଛନ୍ତି ଘରେ ଘରେ, ସେ ସମୟରେ ଗୋଟେ ଉତ୍ସବ ପାଳନ କରାହେଉଛି, ପିଠାପିଠା ବନେଇକିରି ସାହି ପଡ଼ୋଶୀ ବାଲାକୁ ଖିଲାହେଉଛି, ସେମିତି ଏ ରଜ ପର୍ବ ଏ ସବୁର ବିଶେଷ କରି ଆମର ଓଡ଼ିଶାରେ, ତାପରେ ଇଏ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏ ଏରିଆରେ ବହୁତ ଭଲରେ ଉତ୍ସାହପୂର୍ବକ ଏ ପାଳନ କରାହେଉଛି। ଏଠି ଦୋଳି ଲାଗୁଛି, ଝୁଲା ଝୁଲୁଛନ୍ତି, ଛୋଟ ପିଲାରୁ ନେଇକରି ସମସ୍ତେ ଏଇଟାର ଗୋଟେ ଏଇ 3 ଦିନ ପର୍ଯ୍ୟନ୍ତ ବହୁତ ଉତ୍ସାହିତ, ଉମଙ୍ଗ, ଖୁସିରେ ସମସ୍ତେ ପାଳନ କରୁଛନ୍ତି। ଆଜି ଏ ବହୁତ ପବିତ୍ର ଉତ୍ସବ ଅଛି, ଏ ଉତ୍ସବରେ ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଉଛି, ବଡ଼ବିଲ୍ବାସୀ, ଆମର ଜିଲ୍ଲା, ଆମର ରାଜ୍ୟ, ସମସ୍ତେ ଦେଶବାସୀକୁ ଶୁଭକାମନା, ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି, ପ୍ରଣାମ ଜଣାଉଛି ସମସ୍ତଙ୍କୁ। ସାର୍ ଆପଣଙ୍କ ପରିଚୟ?
କବିତ୍ର କୁମାର ରଥ ମେଳାଦ୍ରିର ପ୍ରସାଦ ସାର୍। ଏଇ ଚଳିତ ବର୍ଷ ରଜ ପର୍ବ ଯେଉଁ ଅଛି ଓଡ଼ିଶାର ଗଣପର୍ବ, ଏଇ ପର୍ବକୁ ଆପଣ କ'ଣ ଶୁଭେଚ୍ଛା ଦେବେ ସାର୍ ଓଡ଼ିଶାବାସୀଙ୍କୁ? ଓଡ଼ିଶାବାସୀ ଆମର ମେଳାଦ୍ରି ଅନୁଷ୍ଠାନ ଓଡ଼ିଶାରେ ବର୍ତ୍ତମାନ ଏବେ ବହୁତ ନାଁ କରିସାରିଲାଣି ଏବଂ ଏକ ଅଗ୍ରଣୀ ଅନୁଷ୍ଠାନ ହିସାବରେ ନାଁ କମେଇ ସାରିଲାଣି ପୁରା। ତେଣୁ ଆମେ ଓଡ଼ିଆ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏ ରଜ ସଂସ୍କୃତିକୁ ଆମେ ପାଳନ କରୁଛୁ। ସାର୍ ଦୁଇ ବର୍ଷ ଧରି ଯେଉଁ କରୋନା ମହାମାରୀ ପାଇଁ ରଜ ପର୍ବ ପାଳନ କରିପାରିନଥିଲେ, ସେଥିପାଇଁ ଆମେ ବହୁତ ଦୁଃଖିତ ପୁରା। ଆଉ ଏଇ ବର୍ଷ ଯେହେତୁ ଦୁଇ ବର୍ଷ ପରେ କରୁଛୁ, ଆଉ ବହୁତ ଆନନ୍ଦ ଉତ୍ସାହର ସହ କରୁଛୁ ଏବଂ ବଡ଼ବିଲବାସୀ ଆମକୁ ବହୁତ ସପୋର୍ଟ କରୁଛନ୍ତି। ଧନ୍ୟବାଦ। ପ୍ରାଧ୍ୟାପକ ବଡ଼ବିଲ ମହାବିଦ୍ୟାଳୟ ବଡ଼ବିଲ। ସାର୍ ଏଇ ଚଳିତ ବର୍ଷ ରଜ ପର୍ବ କିପରି ଭାବେ ପାଳନ କରୁଛନ୍ତି? ସାର୍ ଚଳିତ ବର୍ଷ ରଜ ପର୍ବ ଏ କରୋନା ମହାମାରୀ ପରେ ବିଗତ ଦୁଇ ବର୍ଷ ହେଲା ପାଳିତ ହୋଇପାରିନଥିଲା, ତେଣୁ ବଡ଼ ଆନନ୍ଦ ଉତ୍ସାହ ସହିତ ବଡ଼ବିଲବାସୀ ଓଡ଼ିଆ ଭାଇ ଭଉଣୀମାନେ ଆସି ଏଠାରେ ଯୋଗଦାନ କରିଛନ୍ତି ଏବଂ ସୁନ୍ଦର ଭାବରେ ରଜୋତ୍ସବ ପାଳନ କରିଛନ୍ତି। ଧନ୍ୟବାଦ। କେନ୍ଦୁଝର ବଡ଼ବିଲିରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।